କଥାରେ ଅଛି ଯିଏ ଯେତେ ଶୀଘ୍ର ଉପରକୁ ଉଠିଥାଏ ସେ ସେତେ ଶୀଘ୍ର ମଧ୍ୟ ତଳକୁ ପଡ଼ିଥାଏ। ତ ହଁ, ଆଜି ଯେଉଁ କୋକରୋଚ ଜନତା ପାର୍ଟି ତିଆରି ହେଇଥିଲା, ଯିଏକି ମାତ୍ର 4-5 ଦିନ ମଧ୍ୟରେ ମାନେ 2 କରୋଡ଼ ପ୍ଲସ୍‌ର ଫଲୋଅର୍ସ କରିଦେଇଥିଲା। ତ ଆଜି ସେ କୋକରୋଚ ଜନତା ପାର୍ଟିର ସତ୍ୟତା ଯେଉଁଟାକି ଜଣାପଡ଼ିଛି, ସତ୍ୟତା ପ୍ରକାଶ ପାଇଛି। ଯିଏକି ଦିନେ କହୁଥିଲା ଷ୍ଟାର୍ଟିଂରୁ ଯେ ତା'ର ମାନେ ଫୋକସ୍ ମେନ୍ ମୋଟିଭ୍ ହେଉଛି ଯେ ଭାରତରେ ଯେଉଁ ବେକାରୀ ଯୁବକ ଅଛି ତାଙ୍କର ସ୍ୱରକୁ ନେଇ ପହଞ୍ଚାଇବା ଆଉ ତାଙ୍କୁ ନ୍ୟାୟ ଦେବା। ତ ଆକ୍ଚୁଆଲି ସେଇଟା ଟୋଟାଲ୍ ମିଛ କଥା ଥିଲା, ଯେଉଁଟା କୋକରୋଚ ଜନତା ପାର୍ଟିର ସତ୍ୟତା ପ୍ରକାଶ କଲା ପରେ ତ ତା'ର ଆକ୍ଚୁଆଲି ସତ୍ୟତା ହେଉଛି ଯେ ଭାରତରେ ଗୋଟେ ମାନେ ବିରୋଧୀ କରିବା, ଭାରତରେ ବିଦ୍ରୋହ କରିବା, ଯେଉଁଟାକି ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା, ଯେଉଁଟାକି ମାନେ ଆମର ଯେଉଁ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ଅଛନ୍ତି, ଯିଏକି ଭାରତ ବିରୋଧୀ ରାଷ୍ଟ୍ର ଅଛନ୍ତି, ମାନେ ଯେମିତିକି ଚାଇନା ହେଉ, ପାକିସ୍ତାନ ହେଉ, ବାଂଲାଦେଶ ହେଉ, ୟୁଏସ୍ ହେଉ। ତ ଏଇମାନଙ୍କର ଗୋଟେ ଚାଲ ଥିଲା, ଯିଏକି ସେମାନେ ଜାଣିଛନ୍ତି ଭାରତର ଭାରତର ଶକ୍ତି ହେଉଛି ତାଙ୍କର ଯୁବକମାନେ। ତ ସେଇମାନଙ୍କୁ ମାନେ ମୋହରା ବନେଇ ଯେଉଁଟାକି ଭାରତରେ ଆମେ ବିଦ୍ରୋହ କରିପାରିବା, ଯେଉଁଟାକି ଭାରତର ବିଦ୍ରୋହ ହେଲେ ଭାରତ ମାନେ ଇକୋନୋମି ଡାଉନ୍ ହେଇଯିବ, ଯେଉଁଟାକି ଆମର ସରକାର ଭାଙ୍ଗିଯିବ, ଆଉ ଯେଉଁଟାକି ଡିପ୍ଲୋମାସି ତା'ର ନଷ୍ଟ ହେଇଯିବ, ଯେଉଁଟାକି ମାନେ ଭାରତ ଗୋଟେ ମାନେ ତା'ର ମାନେ ଅସ୍ତିତ୍ୱ ହରାଇ ବସିବ, ଯିଏକି ବର୍ତ୍ତମାନ ଆମ ତଳକୁ ଆସିବ। ତ ଏଇଟା ହେଉଛି ଆମର ଥିଲା, ଯେଉଁଟାକି ବିରୋଧୀମାନଙ୍କର ସାଲିସ୍ ଥିଲା, ଗୋଟେ ପ୍ଲାନ୍ ଥିଲା। ଆଉ ତାକୁ ସେଇ ପାର୍ଟିକୁ ଯେଉଁଟାକି ଆମର କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ପରିଙ୍କର ଭାରତରେ ସମର୍ଥନ ବି ମିଳୁଛି। ତ ଏଇଟା ହେଉଛି ତା'ର ମାନେ ଆକ୍ଚୁଆଲି ମେନ୍ ଫୋକସ୍ ପଏଣ୍ଟ ଥିଲା। ନହେଲେ ତାଙ୍କର ଯିଏ କ୍ରିଏଟର୍ ସେ କାହିଁକି କହୁଛି ଯେ ମାନେ ବିଜେପିକୁ ଅନଫଲୋ କରିଦିଅ? କାହିଁକିନା ଆମେ ଜାଣିଛୁ ଯେ ଭାରତରେ ବହୁ ପାର୍ଟି ଯେଉଁଟାକି ମାନେ ସରକାର ଗଠନ କରିଛନ୍ତି, ଖାଲି ବିଜେପି ନୁହଁ। ତ ଅନ୍ୟ ପାର୍ଟି कॉकरोचेस अभी इस लाइव को देख रहे हैं, वो तुरंत बीजेपी के अकाउंट पर जाकर उन्हें अनफॉलो कर दीजिए। କାହିଁ ସେ କହୁନି ଯେ ଅନଫଲୋ କରିବା ପାଇଁ, ଖାଲି ବିଜେପି କ'ଣ ପାଇଁ କହୁଛି? ଆକ୍ଚୁଆଲି ଏଇଟା ହେଉଛି ମେନ୍ ମୋଟିଭ୍, ତାଙ୍କର ମୋଦି ବିରୋଧୀ କାମ, ମାନେ ମୋଦି ସରକାରକୁ ହଟାଇବା ପାଇଁ ଏଇଟା ଗୋଟେ ସାଲିସ୍। କାହିଁକିନା ସେମାନେ ଜାଣିଛନ୍ତି ମୋଦି ହେଉଛନ୍ତି ଆମର ଷ୍ଟ୍ରଙ୍ଗ ମାନେ ଗୋଟେ ମାନେ ସାରା ବିଶ୍ୱରେ ପରିଚିତ, ଯେଉଁଟାକି ଗୋଟେ ମାନେ ଭାରତ ଆଜି ସେଇଥିପାଇଁ ଆମର ମାନେ ବିଶ୍ୱରେ 4 ନମ୍ବର ପାୱାରରେ ଶକ୍ତିଶାଳୀ ରାଷ୍ଟ୍ରରେ ପରିଚିତ ହେଇଛି। ତ ସେଇଥିପାଇଁ ଏସବୁ ଆମର ବିରୋଧୀଙ୍କର ପ୍ଲାନ୍ ଥିଲା। ତ ଯେଉଁମାନେ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ଫଲୋ କରିଛନ୍ତି କୋକରୋଚ ଜନତା ପାର୍ଟି ଶୀଘ୍ର ଅନଫଲୋ କରିଦିଅନ୍ତୁ। ତ ଟିକେ ଟାଇମ୍ ଲାଗିଲା ଆମ ଯୁବକମାନଙ୍କୁ ଜାଣିବା ପାଇଁ ଯେ କୋକରୋଚ ଜନତା ପାର୍ଟିର ଆକ୍ଚୁଆଲି ସତ୍ୟତା କ'ଣ ଥିଲା। ତ ବର୍ତ୍ତମାନ ଯେହେତୁ ମାନେ ସବୁ ମାନେ ଖୁଲାସା ହେଇଗଲାଣି, ତ ଆମର ନିଶ୍ଚିତ ଭାବେ ଯୁବକମାନେ ନିଶ୍ଚିତ ଭାବେ ଆୱାରନେସ୍ ହେବେ, ନିଶ୍ଚିତ ଭାବେ କୋକରୋଚ ଜନତା ପାର୍ଟିକୁ ଅନଫଲୋ କରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଦେଶ ପ୍ରେମ କରନ୍ତୁ।